ପିଲାମାନେ ଆଜିର ଯେଉଁ ଆଲୋଚ୍ୟ ବିଷୟବସ୍ତୁ ଅଛି ଏକପଦୀକରଣ ବା ସଂକ୍ଷେପଣ। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯାହାର ଏଇ ଅଳ୍ପ କିଛି ଦିନ ହେବ ସିଲାବସରେ ପରିବର୍ତ୍ତନ ଆଣିଛି, ଯେଉଁଥିରେ କି ପୂର୍ବରୁ 50ଟି ପ୍ରଶ୍ନ ଉତ୍ତର ଥିଲା ଓଡ଼ିଆ ଭାଷାରେ, ଆଉ ଇଂରାଜୀରେ 50ଟି ପ୍ରଶ୍ନ ଉତ୍ତର। 101ଟି ପ୍ରଶ୍ନ ଉତ୍ତର ପାଇଁ ସମୟ ଘଣ୍ଟାଏ ଥିଲା, ବହୁତ 30 ମିନିଟ୍। କିନ୍ତୁ ଏବେ ତା ପରିବର୍ତ୍ତିତ କରି 20ଟି ପ୍ରଶ୍ନ ଓଡ଼ିଆ ପାଇଁ ଆଉ ଇଂରାଜୀ ଭାଷା ପାଇଁ 20ଟି ପ୍ରଶ୍ନ ନିର୍ଦ୍ଧାରିତ କରିଛି। ଏବେ ଯେଉଁ 20ଟି ପ୍ରଶ୍ନ କରିଛି, ଆଗରୁ କ'ଣ ଯେଉଁ 50ଟି ପ୍ରଶ୍ନ ଥିଲା ଜାଣି ହେଉଥିଲା ହଁ ତାର ଭିତରୁ କିଛି ପ୍ରଶ୍ନ ଆସିବା କରିହେବ। ଏଇ ଯେଉଁ 20ଟି ପ୍ରଶ୍ନ କରିଦେଇଛି ତ ଟିକେ କନଫ୍ୟୁଜନ୍ ରଖିଦେଇଛି। କ୍ୱେଶ୍ଚନ୍ ଲେବୁଲ୍ଟା କ'ଣ ହେଇପାରେ, ଟପ୍ ହେବ କି ମଡରେଟ୍ ହେବ କି ନାଇଁ ସିମ୍ପଲ୍ ରଖିବ, ସେଟା ଡାଉଟ୍ ଥିବ। ଓଡ଼ିଆ ଭାଷା ଏତେ ସହଜ ନୁହେଁ କରିବା, କିନ୍ତୁ ଆମ ପାଇଁ ସହଜ। କାହିଁକିନା ଆମେ ପିଲାବେଳୁ ଓଡ଼ିଆ ପଢ଼ିକି ଆସୁଛୁ, ଓଡ଼ିଆ ଆମର ମାତୃଭାଷା, ଆମେ ଓଡ଼ିଆରେ କହୁଛୁ, ତେଣୁ ଆମ ପାଇଁ ସୁବିଧା ହେବ। ଆଉ ଅଳ୍ପ କିଛିଟା ଟ୍ରିକ୍ସ ଅଛି, ତାକୁ ୟୁଜ୍ କରିଦେଲେ ପ୍ରତ୍ୟେକ ଜିନିଷ ସୁବିଧା ଅଛି। ତ ଆଜିର ଯେଉଁ ବିଷୟଟି ଅଛି ଏକପଦୀକରଣ ବା ସଂକ୍ଷେପଣ, ତା ଉପରେ ମୋ ମତରେ 2ରୁ 3ଟି ପ୍ରଶ୍ନ ଆସିପାରେ, 2ରୁ 3ଟି। ଆଉ ପ୍ରଶ୍ନର କେତେ 2.25 ମାର୍କ ରଖିଛି ଏବେକା ସିଲାବସ୍ ଅନୁସାରେ। ତ 3ଟି ଆସିଲେ ବି 3 × 6 ତୁମ 7 ମାର୍କ ପାଖାପାଖି ଆସିଯାଉଛି। ତ ଏକପଦୀକରଣ ସଂକ୍ଷେପଣ କମ୍ପଲସରି, ଏହାକୁ କେବେ ସ୍କିପ୍ କରିବନି, ଛାଡ଼ିକି ଯିବନି। ଠିକ୍ ଅଛି, ଆମେ ଏବେ ଆଲୋଚନା କରିବା ଏକପଦୀକରଣ କ'ଣ ବା ସଂକ୍ଷେପଣ କ'ଣ। ଇଂରାଜୀ ଭାଷାରେ ତୁମେ ଯାହାକୁ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବୋଲି ଜାଣିଛ, ଯଦି ମୁଁ ସରଳ ଭାଷାରେ ତୁମମାନଙ୍କୁ ବୁଝେଇ ପିଲାମାନେ, ଅନେକ ଗୁଡ଼ିଏ ପଦ ବାକ୍ୟରେ ବା ଅନେକ ଗୁଡ଼ିଏ ପଦକୁ ଗୋଟିଏ ପଦରେ ପରିପୂର୍ଣ୍ଣ କରିବା, ତାହା ପୁଣି ବାକ୍ୟର ଭାବ କିମ୍ବା ଅର୍ଥ ପରିବର୍ତ୍ତନ ହେଉନଥିବ। କ'ଣ କହିଲି? ଅନେକ ଗୁଡ଼ିଏ ପଦକୁ ଗୋଟିଏ ପଦରେ ପରିପ୍ରକାଶ କରିବା, ଯେଉଁଥିରେ କି ସେ ବାକ୍ୟରେ ଯେଉଁ ଭାବ ଅର୍ଥ ଥିବ, ଏଇ ଯେଉଁ ଗୋଟିଏ ପଦରେ ପରିପ୍ରକାଶ କରିବ ତାର ଅର୍ଥ ପରିବର୍ତ୍ତିତ ହେଉନଥିବ, ତାହାକୁ କ'ଣ କୁହାଯାଏ? ଏକପଦୀକରଣ, ଗୋଟିଏ ପଦରେ ପରିପ୍ରକାଶ କରିବା। ବୁଝିଗଲା? ପଦ କ'ଣ? ବାକ୍ୟରେ ପ୍ରତ୍ୟେକ ଗୋଟିଏ ଅଂଶକୁ ପଦ ବୋଲି କୁହାଯାଏ। କ'ଣ? ବାକ୍ୟରେ ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଶବ୍ଦ ପଦ ଭିତରେ ମାନେ ସମ୍ୟକ ଧାରଣା ମୁଁ ଦେଉଛି। ମୁଁ କହିଲି କଟକ, କଟକ ଗୋଟିଏ ଶବ୍ଦ। ଯଦି ମୁଁ କହିଲି ମୁଁ କଟକ ଯିବି, ଏଥିରେ କଟକ କ'ଣ ନା ଗୋଟେ ପଦ, କାହିଁକିନା ତାକୁ ମୁଁ ଆଣିକି ବାକ୍ୟରେ ବ୍ୟବହୃତ କରିଦେଲି। ତ ଏମିତି ମୁଁ କ'ଣ କହିଲି, ଅନେକ ଗୁଡ଼ିଏ ପଦକୁ ଗୋଟିଏ ପଦରେ ପରିପ୍ରକାଶ କରିବାକୁ କୁହନ୍ତି ଏକପଦୀକରଣ ବା ସଂକ୍ଷେପଣ। ଯଦି ଅନ୍ୟ ଅର୍ଥରେ ବୁଝିବ କ'ଣ, ଏକ ବିସ୍ତୃତ ବାକ୍ୟକୁ ସଂକ୍ଷିପ୍ତରେ ପରିପ୍ରକାଶ କରିବାର ପଦ୍ଧତିକୁ ବାକ୍ୟ ସଂକ୍ଷେପଣ ବା ଏକପଦୀକରଣ ବୋଲି କୁହାଯାଏ। ଏକପଦୀକରଣ କରିବା ପାଇଁ ଆମେ ବିଭିନ୍ନ ଉପାୟରେ ଆମେ ଏହାକୁ କରିପାରିବା। ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ପଦମାନଙ୍କୁ ଏକପଦୀକରଣରେ ପରିପ୍ରକାଶ କରିପାରିବା। ଯଥା ଆମେ ଏହାକୁ ସନ୍ଧି ଦ୍ୱାରା କରିପାରିବା, ଏହାକୁ ସମାସ ବା ବ୍ୟାସ ବାକ୍ୟ ଦ୍ୱାରା କରିପାରିବା, ତୃତୀୟରେ ଉପସର୍ଗ ଦ୍ୱାରା କରିପାରିବା, ଚତୁର୍ଥରେ କୃଦନ୍ତ ପଦ ଅନୁସାରେ କରିହେବ, ପଞ୍ଚମରେ ସନନ୍ତ ଦ୍ୱାରା କରିହେବ, ଜନନ୍ତ ଦ୍ୱାରା କରିହେବ, ନାମଧାତୁ ଦ୍ୱାରା କରିହେବ, ତଦ୍ଧିତ ଦ୍ୱାରା ବି କରିହେବ। କ'ଣ? ବାକ୍ୟକୁ ସଂକ୍ଷେପଣ ବା ଏକପଦୀକରଣ ବା ଏକ ପଦରେ ପରିପ୍ରକାଶ କରିହେବ। ଏଇ ଯେଉଁ ମୁଁ ପ୍ରକ୍ରିୟା ସବୁ କହିଲି, ତାହାର ସମ୍ୟକ ସୂଚନା ମୁଁ ଏଠି ଦେଇଛି। ଆଉ ଯାହା ଯାହା ପରୀକ୍ଷା ଉପଯୋଗୀ, ଏମିତି ତ ଆମର ଅନେକ ଗୁଡ଼ିଏ ଏକପଦୀକରଣ ଅଛି, ଯାହା ଯାହା ପରୀକ୍ଷା ଉପଯୋଗୀ
ତାହା ବିଷୟରେ ଆମେ ଆଲୋଚନା କରିବା ନା କ'ଣ ପିଲାମାନେ ଯିବା। ଆଚ୍ଛା, ମୁଁ କହିଲି ଏକପଦୀକରଣ କରିବା ନିମନ୍ତେ ବାକ୍ୟରେ କେତେକ ପ୍ରକ୍ରିୟା ଆବଶ୍ୟକତା ଅଛି। ସେଇ ପ୍ରକ୍ରିୟା କ'ଣ କହିଲେ? ନାଇଁ, ସନ୍ଧି ଦ୍ୱାରା, ସମାସ ଦ୍ୱାରା, ଉପସର୍ଗ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ସନନ୍ତ ଜନନ୍ତ ନାମ ଧାତୁ। ସେ ପକେଇବନି ଯେ ଏଇ ଯେଉଁ ଏକପଦୀକରଣ ହୋଇଛି ଏହା କାହା ସାହାଯ୍ୟରେ ହେଇଛି। ତୁମମାନଙ୍କ ଜାଣିବା ପାଇଁ ମୁଁ ଏହା ବିଷୟରେ ସମ୍ୟକ ଧାରଣା ଦେଇଦେଲି। ଏତେ ଡିପ୍ଥରେ ପକେଇବନି ବୋଲି ମୋର ଆଶା। ତେଣିକି କହି ହେବନି ଏକ୍ଜାମ୍ ପ୍ୟାଟର୍ନ କ'ଣ ହେଉଛି, ତଥାପି ତୁମେ ଟିକେ ଲକ୍ଷ୍ୟ କରିଥିବ। ମୁଁ କହିଲି ବିଦ୍ୟା ଯୁକ୍ତ ଆରମ୍ଭ, ବିଦ୍ୟା ଆରମ୍ଭ। ପ୍ରଶ୍ନ କ'ଣ ଥିବ ଯେ ରାମ ବାବୁଙ୍କର ପୁତ୍ର ସନ୍ତାନ ଗଣେଶ ଚତୁର୍ଥୀ ଦିନ ବିଦ୍ୟା ଆରମ୍ଭ କରିବା ପାଇଁ ସ୍ଥିର କଲେ। ତ ଏହାକୁ ଏକପଦୀକରଣ କ'ଣ ହେବ ନା ରାମ ବାବୁଙ୍କର ପୁତ୍ର ଗଣେଶ ଚତୁର୍ଥୀ ଦିନ ବିଦ୍ୟା ଆରମ୍ଭ କରିବେ। କ'ଣ? ବିଦ୍ୟା ଆରମ୍ଭ କରିବେ। ବିଦ୍ୟା ଆରମ୍ଭ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ବାକ୍ୟରେ ଥିଲେ। ବିଦ୍ୟା ଆରମ୍ଭ, ତାକୁ ଗୋଟେ ପଦରେ କ'ଣ କଲେ ନା ବିଦ୍ୟା ଆରମ୍ଭ। ଏହା କୋଉ ପ୍ରକ୍ରିୟାରେ ହେଲା ନା ସନ୍ଧି ଦ୍ୱାରା ହେଲା। କୋଉ ଦ୍ୱାରା ହେଲା ନା ସନ୍ଧି ଦ୍ୱାରା ହେଲା। ସମାସ ଦ୍ୱାରା କ'ଣ? ସମାସ ଜାଣିଥିବ, ସମାସରେ ଗୋଟେ ବ୍ୟାସ ବାକ୍ୟ ଥିବ, ତାକୁ ସମାସ ଆମେ କହୁଛେ। ମୁଁ କହିଲି ଯେ ରାଜା ସେ ଋଷି, ଏଥିରେ ରାଜା ଗୋଟେ ପଦ, ଋଷି ଗୋଟେ ପଦ, ସେ ଗୋଟେ ପଦ, ଯେ ଗୋଟେ ପଦ, ଏମାନେ ଅନେକ ପଦ ଅଛନ୍ତି। ତାକୁ ମୁଁ ଏକ ପଦରେ ପରିପ୍ରକାଶ କରିବି। କ'ଣ ହବ ନା ଯେ ରାଜା ସେ ଋଷି। ପ୍ରଶ୍ନ ପଡ଼ିଥିବ ଯେ ରାଜା ସେ ଋଷି ଥିବା ବ୍ୟକ୍ତିଟିକୁ ମୁଁ ଆଜି ଭେଟିଲି। କ'ଣ ହବ? ଉତ୍ତର ଜଣେ ରାଜଶ୍ରୀଙ୍କୁ ମୁଁ ଭେଟିଲି। କ'ଣ? ଯେ ରାଜା ସେ ଋଷି। ଉତ୍ତର ରାଜଶ୍ରୀ। ଏହା କାହା ମାଧ୍ୟମରେ ହେଲା ନା ଏହା ହେଲା ସମାସ ପଦ ମାଧ୍ୟମରେ। ତାପରେ ଆମେ ଉପସର୍ଗ ଦ୍ୱାରା। ଓଡ଼ିଆ ଭାଷାରେ 20 ଗୋଟିଏ ଉପସର୍ଗ ଅଛି ଜାଣିଥିବ। ପ୍ର, ପରା, ଅପ, ନି, ସମ, ପୁନଃ, ଅଭି, ଅଫ, ଏମିତି 20 ଗୋଟି ଅଛି। ତା ଭିତରୁ ଏଠି ଗୋଟେ ଅନୁ ଉପସର୍ଗ ଲାଗିଛି। କ'ଣ ଅଛି? ପଛେ ପଛେ ଗମନ କରିବା। ଦେଖ, ପଛେ ଗୋଟେ ପଦ, ପଛେ ଗୋଟେ ପଦ, ଗମନ ଗୋଟେ ପଦ, କରିବା ଗୋଟେ ପଦ। ହଁ କି ନାହିଁ? ଅନେକ ଗୁଡ଼ିଏ ପଦ ଅଛି। ତାକୁ ଆମେ କ'ଣ କରିବା ନା ଗୋଟିଏ ବୋଲି ପଦରେ ପରିପ୍ରକାଶ କରିବା। କ'ଣ କରିବା ନା ଗୋଟିଏ ବୋଲି ପଦରେ ପରିପ୍ରକାଶ କରିବା। ମୁଁ ପ୍ରଶ୍ନଟିଏ ଲେଖିବି କ'ଣ ନା ରାମଚନ୍ଦ୍ରଙ୍କ ପଛେ ପଛେ ଗମନ କରିବା ଲକ୍ଷ୍ମଣଙ୍କ କର୍ମ ଥିଲା। ତାର ଉତ୍ତର କ'ଣ ଆସିବ? ଶ୍ରୀରାମଙ୍କ ବା ପ୍ରଭୁ ଶ୍ରୀରାମଙ୍କ ଅନୁଗମନ ସଦାସର୍ବଦା ଲକ୍ଷ୍ମଣଙ୍କ କର୍ତ୍ତବ୍ୟ ଥିଲା। ମାନେ ପଛେ ପଛେ ଗମନ କରିବାକୁ ଆମେ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହବ? ଅନୁଗମନ। ପ୍ରଶ୍ନ ପଡ଼ିଥିବ ପଛେ ପଛେ ଗମନ କରେ ଯେ ଅନୁଗମନ। ପଛେ ପଛେ ଗମନ କରିବା କାର୍ଯ୍ୟ ଯାହାର ଅନୁଗମନ। ଚତୁର୍ଥରେ କୃଦନ୍ତ ଦ୍ୱାରା। କ'ଣ କହିଲି? କୃଦନ୍ତ ଦ୍ୱାରା। ଆମେ ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ବ୍ୟବହାର କରୁ, ଧାତୁ ସହିତ ପ୍ରତ୍ୟୟ, କେଉଁ ପ୍ରତ୍ୟୟ ନା କୃତ୍ ପ୍ରତ୍ୟୟ। ଧାତୁ ସହିତ କୃତ୍ ପ୍ରତ୍ୟୟ ବ୍ୟବହାରରେ ଯେଉଁ ପଦ ଗଠିତ ହୁଏ ତାକୁ ଆମେ କ'ଣ କହନ୍ତି? କୃଦନ୍ତ ପଦ। ଧାତୁ ସହିତ କୃତ୍ ପ୍ରତ୍ୟୟ। ତ ସେମିତି ଆମର ଏଠି ଏକପଦୀକରଣରେ ଆମେ କେମିତି କରିବା? କୃଦନ୍ତ ଦ୍ୱାରା। ଶିକ୍ଷା ପାଇଛି ଯେ ଶିକ୍ଷିତ। ଶିକ୍ଷା ପାଇଛି ଯେ ଶିକ୍ଷିତ, ଏଟା ପ୍ରତ୍ୟୟ ଯୁଗରେ ହେଇଛି। କ'ଣ? ଶିକ୍ଷା ଗୋଟେ ପଦ, ପାଇଛି ଗୋଟେ ପଦ, ଯେ ଗୋଟେ ପଦ। ଶିକ୍ଷା ପାଇଛି ଯେ ଶିକ୍ଷିତ। ଦାନ କରେ ଯେ ଦାତା। କ'ଣ ହବ? ଦା ପ୍ଲସ୍ ଯୁକ୍ତ ତୃ। ଦାତା, ଦା ଯୁକ୍ତ ତୃ। କ'ଣ ହବ? ଦାତା। ତୃ ପ୍ରତ୍ୟୟ ଲାଗିଛି, କୃତ୍ ପ୍ରତ୍ୟୟ। ଦାନ କରେ ଯେ ଦାତା। ଏହା କାହା ଦ୍ୱାରା? କୃଦନ୍ତ ପଦ। ଦାନ ଗୋଟେ ପଦ, କରେ ଗୋଟେ ପଦ, ଯେ ଗୋଟେ ପଦ। ଦାନ କରେ ଯେ ଦାତା। ତାହା କ'ଣ? ଏକପଦୀକରଣ।
तद्धित द्वारा शब्द सहित शब्द जोग होई शब्द सहित शब्द जोग होई जहाँ गठित हुए ताहा कौन कहती तद्धित। जेमिति दासरथ युक्त ई दासरथी दासरथ गोटे शब्द ये गोटे शब्द दासरथी बा शब्द सहित प्रत्यय जुग बेले हुए तद्धित हुए। तो तद्धित द्वारा आम कौन कले पान व्यवसाय जार पानरा प्रश्न शुणी आम गाँव रे पान व्यवसाय करिथिबा लोक अनेक अछंती। उत्तर कौन हम आम गाँव रे पानरा अनेक अछंती कौन पान व्यवसाय करुथिबे जे से हला पानरा। या कहा द्वारा ना तद्धित पद द्वारा हेछि कहा द्वारा ना तद्धित पद द्वारा हेछि पानरा। सेमिति सनंत कौन हम धातु पर क प्रत्यय ना सन प्रत्यय कहा प्रत्यय ना सन प्रत्यय बा स प्रत्यय जहाँ स्त्रीलिंग रे आ प्रत्यय हो जाए। या सनंत पढ़िया भलसे पढ़िया सनंत द्वारा कौन होची ना पान करिबाकू इच्छुक कौन पान करिबाकू इच्छुक कौन हो उत्तर पिपासु पान गोटे पद करिबा गोटे पद इच्छुक आ गोटे पद सनंत कौन है पान करिबाकू इच्छुक कौन हम ना पिपासु पान करिबाकू इच्छुक पिपासु। जनंत जनंत कौन हम ना पुनः पुनः कौन हम पुनः पुनः बारंबार बारंबार बा रिपीटेशन जहाँ कह इंग्लीश रे पुनः पुनः जोड़ुथिबा जाज्वल्यमान भलसे लक्ष्य कर पुनः पुनः जोड़ुथिबा कौन हम ना जाज्वल्यमान। कौन कहली पिला माने मु कहली जनंत पुनः पुनः बा बारंबार जहाँ आसुथिबो बा धातु परे शब्द परे जहाँ पुनः पुनः लगी होता है ताको कौन जनंत कहती। जे पुनः पुनः जोड़ुथिबा जाज्वल्यमान आउ अष्टम रे नाम धातु कौन कहली नाम धातु धातु पर शब्द बा नाम जहाँ हो छोटा भली आचरण करिबा कौन कहली छोटा भली आचरण करिबा जे छोटा भली आचरण करे कौन कह जाए छोटेइबा कौन छोटेइबा छोटा भली आचरण करिबा कौन कहती छोटेइबा। ताले छोटा भली आचरण करिबा पद को एक पद रे जे कला ता कौन कहती छोटेइबा कौन कहती छोटेइबा। पिला माने लक्ष्य कर दियो पिला माने एई जो 8 गोटी प्रक्रिया कहले संधि द्वारा समास द्वारा कृदंत उपसर्ग सनंत जनंत नाम धातु ए सब गोटे गोटे माध्यम काहाकू ना पद मानकू एक पद रे प्रकाश करिबार माध्यम माने। तो एमिति अनेक गुड़िए एक पदीकरण अच्छी मु तुम मानकू सम्यक धारणा देली जे एक पदीकरण प्रक्रियाटा कौन आ केमिति होउची। मु सेकंड पार्ट रे एक पदीकरण जो हेई प्रक्रिया दे तार 200 बछा बछा आनी जहाँ तुम रिपीटेशन प्रैक्टिस करिवो ता बाहर प्रश्न आसीबार संभावना नहीं। जो माने ये पार्ट 1 टी भल लगिला पार्ट 2 निहाती देखिबो। मैं यार डिस्क्रिप्शन रे लिंक दे देबी। थैंक यू।